ବାଲେଶ୍ୱର ପୌରପାଳିକାର 22 ନମ୍ବର ୱାର୍ଡରେ ଅନେକ ସମସ୍ୟା ରହିଥିବା ବେଳେ ସେସବୁ ସମସ୍ୟାର ସମାଧାନ ପାଇଁ ପୂର୍ବତନ କାଉନସିଲର ତଥା ଯୁବନେତା ଗୋପାଳ ଥାପା ନିର୍ଦ୍ଦଳୀୟ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ଫଳନ୍ତି ନଡ଼ିଆ ଗଛ ନିର୍ବାଚନୀ ସଙ୍କେତକୁ ନେଇ ଶ୍ରୀ ଥାପା ଏକ ସପ୍ତାହ ହେଲା ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ସୋମବାର ଦିନ ସେ ଶହ ଶହ ସମର୍ଥକଙ୍କ ଗହଣରେ ୱାର୍ଡର ସାହି ବସ୍ତିରେ ପଦଯାତ୍ରା କରି ଭୋଟ ଭିକ୍ଷା କରିଥିଲେ। ଏହି ଅବସରରେ ଗୋପାଳ କହିଥିଲେ କି ସାହିର ମା ମାଉସୀ ଗୁରୁଜନ ଓ ଯୁବଗୋଷ୍ଠୀଙ୍କ ଆଶୀର୍ବାଦ ପାଇ ସେ ଆଗକୁ ଅଗ୍ରସର ହେଉଛନ୍ତି। କୌଣସି ରାଜନୈତିକ ଦଳର ପ୍ରାର୍ଥୀ ଓ ନିର୍ବାଚନୀ ସଙ୍କେତ ଏହି ୱାର୍ଡରେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ ନାହିଁ। 22 ନମ୍ବର ୱାର୍ଡର ଭୋଟରଙ୍କ ବାର୍ତ୍ତା ଅଲରେଡ଼ି ପଳେଇ ଯାଇଛି। ସେମାନେ ଅଣ୍ଟା ଭିଡ଼ି ଦେଇଛନ୍ତି ଯେ ଏଥର ଗୋପାଳ ଭାଇକୁ ଜିତେଇବେ। ଗୋପାଳ ଭାଇ ନୁହେଁ, ଗୋପାଳ ଭାଇ ହେଉଛି ଛୁଆମାନଙ୍କର, ମାଆମାନଙ୍କର ହେଉଛନ୍ତି ଗୋପାଳ ଛୁଆ, ଆଉ ଭାଉଜମାନଙ୍କର ହେଉଛି ଗୋପାଳ ଦେଉର, ଆଉ ଭାଇମାନଙ୍କର ହେଉଛି ଗୋପାଳ ଭାଇ। ତେଣୁ ଏଠି କିଛି ଆଉ ବୁଝୁନାହାନ୍ତି, ଟଙ୍କା ପଇସା ପାର୍ଟି କିଛି ନ ଦେଖି ସର୍ବଶେଷରେ ଗୋପାଳକୁ ସେମାନେ ତାଙ୍କ ଛୁଆକୁ ଜିତେଇବା ତାଙ୍କୁ ଜିତେଇବା ପାଇଁ ସେମାନେ ଅଣ୍ଟା ଭିଡ଼ି ଦେଇଛନ୍ତି। ଆଉ ତାଙ୍କୁ କୌଣସି ଶକ୍ତି ଅଟକେଇ ପାରିବନି ତାଙ୍କୁ ଜିତେଇବା ପାଇଁ। 100% ସେମାନେ ଆମର ଆମ ମାଆମାନେ, ସେମାନେ ଆମ ଭଉଣୀମାନେ, ସେମାନେ ଆମର ଆମର ଘର ଲୋକ, ସେମାନେ ବାହାରୁ ଟଙ୍କା ଦେଇକି ଆସିନାହାନ୍ତି, ସେମାନେ ଆମ ସ୍ୱଇଚ୍ଛାରେ ଆସିଛନ୍ତି ଆଉ ମୋତେ ଜିତେଇବା ପାଇଁ ଆସିଛନ୍ତି। ସେମାନେ ଗୋଟେ ପ୍ରତିଜ୍ଞାବଦ୍ଧ ଯେ ସେମାନେ ଆଜିକା ଡେଟ୍ରେ ସେମାନେ ଆଉ କିଛି ବୁଝିବେନି ଯେ ଗୋପାଳ ଭାଇକୁ କେମିତି ଜିତେଇବେ, ଆଉ ଜିତେଇକି ଏଇ ଆମର ଯେଉଁ ଜାଗା ମିଶନରେ ଯେଉଁ ଘର ଆଉ ତାଙ୍କର ଯେଇ ଭିଟାମାଟି ପାଇଁ ଲଢ଼େଇ କରିବା ପାଇଁ ସେ ଆମକୁ ବାଛିବେ ବୋଲି ତାଙ୍କର ଦୃଢ଼ ପ୍ରତିଜ୍ଞା କରିଦେଇଛନ୍ତି। ଗୋପାଳ ଭାଇ ଜିନ୍ଦାବାଦ।